ପାକିସ୍ତାନ ମୁସଲିମ ଲିଗର ବରିଷ୍ଠ ନେତା ସେହୱାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଦିନ ତାଙ୍କୁ ଭୋଟ ଦେବା ପରେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ବିରୋଧରେ ଇମ୍ରାନ ଖାନ ପିଟିଆଇ ନେତା ଉମର ଆୟୁବ ଖାନ ନାମାଙ୍କ ଦାଖଲ କରିଥିଲେ। ପାକିସ୍ତାନ ସଂସଦରେ ରବିବାର ଦିନ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା। ଭୋଟିଂ ସମୟରେ ସେହୱାଜ ସରିଫ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 100ଟି ଭୋଟ ଅଧିକ ପାଇଛନ୍ତି। ସେହୱାଜ ସରିଫ ସୋମବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରିବେ। ସେହୱାଜ ସରିଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ ଅଟେ। ସେହୱାଜ ସରିଫ ପୂର୍ବରୁ 2022 ମସିହା ଏପ୍ରିଲରୁ 2023 ଅଗଷ୍ଟ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ରହିସାରିଛନ୍ତି।